ମାନେ ମୋର ଟିକିଏ ମିଷ୍ଟେକ୍ ଆଉ ମୋର ପୁରା ଟୋଟାଲ୍ ପ୍ରୋଜେକ୍ଟ ହିଁ ରିଜେକ୍ଟ। ତ କ'ଣ ହେଲା ନା କଲେଜରେ ଆମର 6th ସେମିଷ୍ଟାର DSC ପେପର୍ 4 ପାଇଁ ପ୍ରୋଜେକ୍ଟ ତିଆରି ହେଇଥିଲା। ତ ମୁଁ ବି ଗୋଟେ ପ୍ରୋଜେକ୍ଟ ତିଆରି ଥିଲି। ପ୍ରୋଜେକ୍ଟ କମ୍ପ୍ଲିଟ୍ କଲା ପରେ ନେଇକି ଯେତେବେଳେ ମୁଁ ଆମର ଯିଏ ଥିଲେ ମୁଁ ଯେତେବେଳେ ସବମିଟ୍ କଲି ତ ଫାଷ୍ଟ ମ୍ୟାଡ଼ାମ୍ ହଁ ଠିକ୍ ଅଛି କହିଦେଲେ। ତାପରେ ଯେତେବେଳେ ଡାନ୍ସ କଲେ ସେଇଟା ମୋର ଗୋଟେ ଭୁଲ ହେଇଯାଇଥିଲା ଟାଇପିଂରେ କ'ଣ ବିଶ୍ୱବିଦ୍ୟାଳୟ ଦୁଇଟା ମିଶିକି ସେଇଟା ରହିଯାଇଥିଲା। ମ୍ୟାଡ଼ାମ୍ କହିଲେ ନା ଏଇଟା ହେବନି, ତୁ ଏଇଟାକୁ କରେକ୍ସନ୍ କରିକି ଠିକ୍ କରିକି 40 ପେଜ୍ର ପ୍ରୋଜେକ୍ଟ ଥିଲା। ଆଉ ସେଇ ପ୍ରୋଜେକ୍ଟରେ ଯେଉଁ ବାକି ସବୁ ପେଜ୍ରେ ଯେଉଁ ଫଣ୍ଟ ସବୁ ୟୁଜ୍ ହେଇଥିଲା ତ ସେଇଟା ମୋତେ ହେଲେ ପସନ୍ଦ ଲାଗିଲାନି। ଯଦି ମୁଁ ପୁଣି ଆଉଥରେ ନୂଆ ଗୋଟେ ପ୍ରୋଜେକ୍ଟ କରିବାକୁ ଚାହୁଁଛି। ତ କାଲି ରାତି ଯାକ ବସିକି ମୁଁ ସେଇଟାକୁ କମ୍ପ୍ଲିଟ୍ କରିଦେଇଥିଲି। ଆଉ ଏବେ ସେଇଟାକୁ ପ୍ରିଣ୍ଟ ଆଉଟ୍ କରିବା। ତ ଦେଖ ଏଇଟା ହେଉଛି ମୋ ପ୍ରୋଜେକ୍ଟ। ଆଉ ମୁଁ ଏଇଠି ଯେଉଁ ଲେଖା ହେଇଛି ଦେଖ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏଇଟା ଆଉ ଥରେ ଦୁଇଟା ମିଶିକି ରହିଯାଇଥିଲା। ସେଥିପାଇଁ ମ୍ୟାମ୍ ସେଇଟା ମନେ କରିଦେଲେ। ଆଉ ଗୋଟେ ଭଲ କଥା କହିବି, ମୁଁ ଯେତିକି ବି ଟପିକ୍ ଦେଇଛି ଟପିକ୍ ଅନୁସାରେ ଗୋଟେ ଗୋଟେ ଫଟୋ ବି ଦେଇଛି। ଦେଖନ୍ତୁ ଏଇଟା ଗୋଟେ ଶ୍ରୀମନ୍ଦିର ନିର୍ମାଣ ଓ ଗଠନ ଶୈଳୀ, ତ ଏଥିରେ ମୁଁ ଗୋଟେ ଫଟୋ ବି ଦେଇଦେଇଛି। ଦେନ୍ ଏଠି ଦେଖନ୍ତୁ ରତ୍ନସିଂହାସନ ଓ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପରିଚୟ, ଏଠି ବି ଗୋଟେ ଫଟୋ ଦେଇଦେଇଛି। ତାପରେ ଏଠି ଶ୍ରୀ ଜଗନ୍ନାଥଙ୍କର ଦୈନନ୍ଦିନ ନୀତିକାନ୍ତି ଓ ବେଶ, ଏଠି ବି ଗୋଟେ ଫଟୋ ଲଗେଇ ଦେଇଛି। ତାପରେ ଏଇଠି ହେଉଛି ଆମର 12 ମାସରେ 13 ପର୍ବ, ସବୁ ପର୍ବର ଗୋଟେ ଗୋଟେ ମାନେ ଆର୍ଟ ଅଛି, ତ ଏଥିରେ ହେଲେ ଗୋଟେ ଫଟୋ ଲଗେଇ ଦେଇଛି। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଯଦି ପ୍ରୋଜେକ୍ଟଟା ଭଲ ହେଇଛି ତାହେଲେ କମେଣ୍ଟ ନିଶ୍ଚୟ କରନ୍ତୁ କେମିତି ହେଇଛି। ଆଉ ମୁଁ ଯେଉଁ ଟପିକ୍ ୱାଇଜ୍ ଗୋଟେ ଗୋଟେ ଫଟୋ ଦେଇଛି ତାହା ମାନେ ଠିକ୍ ଅଛି କି ନାହିଁ ସେଇଟା ବି କହିବେ। ଆଜି ପାଇଁ ଏତିକି ରହିଲି। ଜୟ ଶ୍ରୀ ଜଗନ୍ନାଥ।